ଯଦି ଘରେ ଟମାଟୋ ଅଛି, ଥରେ ଏଇ ଟମାଟୋ ଚଟଣିକୁ ଘରେ ବନାନ୍ତୁ। ବହୁତ କମ୍ ସାମଗ୍ରୀକୁ ନେଇକି ବହୁତ କମ୍ ସମୟରେ ଆପଣମାନେ ଏଇ ସ୍ୱାଦିଷ୍ଟ ଟମାଟୋ ଚଟଣିକୁ ବନେଇ ପାରିବେ। ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ରୁଟି ଓ ଭାତ ସହିତ ଏଟା ଖାଇବା ପାଇଁ ସମସ୍ତେ ଭଲ ପାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ଇପ୍ସିତାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗରମ ଭାତ ହେଉ ବା ପଖାଳ ଭାତ, ତା ସହିତ ଯଦି ସାଇଡ଼୍ରେ କିଛି ଆମକୁ ଚଟପଟା ଜିନିଷ ମିଳିଯାଏ, ତାହେଲେ ଖାଇବାର ମଜା ଆସିଯାଏ। ତେଣୁ ଆଜି ମୁଁ ଆପଣମାନଙ୍କ ସହ ସେମିତି ଗୋଟେ ରେସିପି ସେୟାର କରିବି, ଟମାଟୋ ଚଟଣି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏହି ଟମାଟୋ ଚଟଣିକୁ ବନାଇବା ପାଇଁ ମୁଁ ଏଠି ପାଞ୍ଚଟି ଟମାଟୋ ନେଇଛି। ପ୍ରଥମେ ଟମାଟୋକୁ ଦେଖନ୍ତୁ, ଧୋଇଦେବେ। ଧୋଇକି ଏମିତି ଦୁଇ ଦୁଇ ଫାଳ କରିନେବେ। ଟିକେ ପାଚିଲା ଟମାଟୋ ନେଲେ ଚଟଣିଟା ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏମିତି ମଝିରୁ ଦୁଇ ଫାଳ କରି ନେଉଛି। ସବୁ ଟମାଟୋକୁ ଏଠି କାଟି ନେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି ଏଠି। ପିଆଜରୁ ଚୋପା ଛଡ଼େଇ ନେବା ପ୍ରଥମେ। ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଠି ପିଆଜର କ୍ୱାଣ୍ଟିଟି ଟିକେ କମ୍ ନେଇଛି। ଆପଣମାନେ ଚାହିଁଲେ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ନେଇପାରିବେ, ଯଦି ଆପଣମାନଙ୍କୁ ପସନ୍ଦ ଥିବ ଅଧିକା। ପୁରା ଚୁନ ଚୁନ କରିକି ପିଆଜକୁ କାଟି ନେଉଛି, ଯାହାଦ୍ୱାରା କି ଚଟଣି ସହିତ ସେଇଟା ଭଲସେ ମିଶିଯିବ। ଦେଖନ୍ତୁ, ପିଆଜକୁ ଏଠି ମୁଁ କାଟି ନେଲି। ତିନୋଟି କଞ୍ଚା ଲଙ୍କାକୁ ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏମିତି ତାକୁ ଛୋଟ ଛୋଟ କରିକି କାଟି ନେବେ। ସବୁ ଲଙ୍କାକୁ ଏଠି ମୁଁ ଦେଖନ୍ତୁ କାଟି ନେଲି। ତାପରେ ଧନିଆ ପତ୍ରକୁ କାଟି ନେବା। ଧନିଆ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିର ନେବେ। ଧନିଆ ପତ୍ରକୁ ପ୍ରଥମେ ଧୋଇ ନେବେ, ତାପରେ କାଟି ନେବେ। ଧନିଆ ପତ୍ରକୁ ବି ଏଠି କାଟି ନେଉଛି। ଗ୍ୟାସ୍ରେ ପ୍ୟାନ୍ ବସେଇକି ସେଥିରେ ରିଫାଇନ୍ ଅଏଲ୍କୁ ଦେଉଛି। ତାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ। ତାପରେ ଟମାଟୋକୁ ଦେଇଦେବା। ଗୋଟି ଗୋଟି କରିକି ସବୁ ଟମାଟୋକୁ ଏଠି ମୁଁ ଦେଇଦେଲି। ଟମାଟୋକୁ ଦେଇ ସାରିଲା ପରେ ସେଥିରେ ଆମେ ରସୁଣକୁ ଦେଇଦେବା। ମୁଁ ଏଠି ରସୁଣକୁ ଚୋପା ଛଡ଼େଇକି ରଖିଥିଲି। 8ରୁ 10 କୋଲା ରସୁଣ ଏଠି ମୁଁ ଚୋପା ଛଡ଼େଇକି ରଖିଥିଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ହେଇ ଆସିଲାଣି। ତାକୁ ଲୁହା ଖଡ଼ିକା ସାହାଯ୍ୟରେ ଆର ସାଇଡ଼୍କୁ ଓଲଟେଇ ନେଉଛି। ଆପଣମାନେ ଘୋଡ଼େଇକି ମଧ୍ୟ ଏଟାକୁ ଭାଜିପାରିବେ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହାଲକା ହେଇ ଆସିଲାଣି। ଆର ସାଇଡ଼୍କୁ ଆଉ ଟିକେ ଓଲଟେଇ ଦେଉଛି ତାକୁ। ଏମିତି କରିବା ଦ୍ୱାରା ଟମାଟୋ ଜଲ୍ଦି ଭାଜି ହେଇଯାଇଥାଏ। ତାପରେ ଟିକେ ଥଣ୍ଡା କରିସାରିଲା ପରେ ତାର ଉପର ଚୋପାଟାକୁ ଆମେ ଭଲ ଭାବେ ଛଡ଼େଇ ନେବା। ପୁରା ଇଜିଲି ଚୋପା ଗୁଡ଼ିକ ବାହାରି ଆସିବ। ଦେଖନ୍ତୁ, ପୁରା ଇଜିଲି କେମିତି ଚୋପା ଗୁଡ଼ିକ ବାହାରି ଯାଉଛି। ଏବେ ଗୋଟେ ମିକ୍ସିଂ ବାଉଲକୁ ତାକୁ ଅଜାଡ଼ି ଦେଉଛି। ତାକୁ ଭଲସେ ଚକଡ଼ି ନେବା। ମାସର ସାହାଯ୍ୟରେ ମୁଁ ତାକୁ ଭଲସେ ଚକଡ଼ି ନେଉଛି। ଆପଣମାନେ ହାତରେ ମଧ୍ୟ ଚକଡ଼ି ପାରିବେ। ଚକଡ଼ି ସାରିଲା ପରେ ସେଥିରେ କାଟି ରଖିଥିବା ପିଆଜ, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଇ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେବା। ହାଫ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ଦେଇ ଦେଉଛି। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ନେବା। ଆଉ ଅଧା ଲେମ୍ବୁକୁ ଚୋପୁଡ଼ି ନେଉଛି। ଲେମ୍ବୁ ଚୁପୁଡ଼ିବା ଦ୍ୱାରା ଚଟଣିର ଟେଷ୍ଟଟା ଟିକେ ଆହୁରି ବଢ଼ିଯାଇଥାଏ। ତାକୁ ଭଲସେ ଏବେ ମିଶାଇ ନେଉଛି। ଥରେ ଏଇ ପ୍ରୋସେସ୍ରେ ଟମାଟୋ ଚଟଣିକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାଇସାରିଲା ପରେ ଆପଣମାନେ ଜାଣିପାରିବେ ଏଇଟା କେତେ ଟେଷ୍ଟି ଲାଗୁଛି। ନିଶ୍ଚୟ ବନେଇବେ। ବନେଇ ସାରିଲା ପରେ ଆପଣମାନଙ୍କ ଅନୁଭବ ମୋ ସହ ସେୟାର କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିନେବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।